ଆପଣମାନେ ଜାଣିଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଚଳିତ ବର୍ଷ ପରୀକ୍ଷା ଦେବାକୁ ଥିବା ଦଶମ ଶ୍ରେଣୀର ସବୁ ବହିରୁ କିଛି କିଛି ବିଷୟକୁ ବଦଳା ଯାଇଥିଲା। ତ ଆପଣ ସେଇ ବଦଳିଥିବା ନୂଆ ବିଷୟକୁ ସବୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣ କିପରି ଦଶମ ଶ୍ରେଣୀର ବଦଳିଥିବା ନୂଆ ବିଷୟକୁ, ସବୁ ବହିର ନୂଆ ବିଷୟକୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ରୁଦ୍ର, ଆପଣ ଦେଖୁଛନ୍ତି ରୁଦ୍ର ଷ୍ଟଡ଼ି ପଏଣ୍ଟ। ତେଣୁ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରିଦେବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଟାଇପ୍ କରିବାର ଅଛି bseodisha.ac.in। ତ ଆପଣ ଯେତେବେଳେ bseodisha.ac.in ୱେବସାଇଟ୍କୁ ସର୍ଚ୍ଚ କରି ନେଉଛନ୍ତି, ତ ଆପଣଙ୍କ ଆଗରେ ଏଇଭଳି ହୋମ୍ ପେଜ୍ ଓପନ୍ ହେଇଯିବ। ତ କହି ରଖୁଛି, ୱେବସାଇଟ୍ର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ, ସିଧାସଳଖ ଲିଙ୍କ୍ ଓପନ୍ କରି ଆସିପାରିବେ। ତ ଦେଖନ୍ତୁ, ହୋମ୍ ପେଜ୍ଟି ଏଇଭଳି ଭାବରେ ଓପନ୍ ହେଇଯିବ। ଲେଖାଯାଇଥିବ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ଦେଖନ୍ତୁ, ପେଜ୍କୁ ଏମିତି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ, ତ ଏଠି ଲାଟେଷ୍ଟ ଅପଡ଼େଟ୍ ଥିବ। ତ ଆପଣ ଏଠି ଲାଟେଷ୍ଟ ଅପଡ଼େଟ୍ ପଢ଼ିପାରିବେ, କିମ୍ବା ଦେଖନ୍ତୁ, ରିଡ୍ ମୋର୍ ଅପସନ୍ ଅଛି। ତ ଆପଣଙ୍କୁ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଭଳି ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଓପନ୍ ହେଇଯିବ। ଏଠି ଲେଖାଯାଇଥିବ, ଆପଣ ପଢ଼ିପାରୁଥିବେ। ତ ଏଠି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ରେ ପଢ଼ିପାରୁଥିବେ, 2024-16 notification regarding continuous of syllabus for class IX and X, changed and newly inserted chapters in class X textbooks of BSE Odisha. New ଲେଖା ହେଇଛି, ତ ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ ଦଶମ ବହିର ବଦଳିଥିବା ବିଷୟ ସବୁ ଡାଉନଲୋଡ଼୍ କରିବାକୁ ହେଲେ। ତ ଆପଣ ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ଲେଖାଯାଇଛି, ଯେଉଁ ସବୁ ବିଷୟ ବଦଳିଥିଲା ସେ ଲେଖାଯାଇଛି। ପ୍ରଥମ ଅପସନ୍ରେ ଅଛି ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ସାହିତ୍ୟ ସିନ୍ଧୁ ନ୍ୟୁ ଚାପ୍ଟର 1। ଏଇଭଳି ଯେଉଁ ସବୁ ବିଷୟ ବଦଳିଥିଲା, ସବୁ ଚାପ୍ଟର, ବହିର ସବୁ ଚାପ୍ଟରଟି ଶୋ କରୁଛି। ଆପଣ ଗୋଟି ଗୋଟି କରି ଯେଉଁ ନ୍ୟୁ ଲେଖା ହେଇଛି, ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଆପଣ ଯେତେବେଳେ ଦେଖନ୍ତୁ, ଏଇଭଳି ଭାବରେ କ୍ଲିକ୍ କରୁଛନ୍ତି, ଏଠି ଡାଉନଲୋଡ଼୍ ଅପସନ୍ ଆସିବ, ତ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ମାଧ୍ୟମିକ ବୀଜଗଣିତର ନୂତନ ବିଷୟ ତଥା ବଦଳିଥିବା ବିଷୟ ଉପରେ କ୍ଲିକ୍ କରିଥିଲି, ଡାଉନଲୋଡ଼୍ ମାରିଥିଲି, ତ ଏଇଭଳି ଭାବରେ ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ସପ୍ତମ ଅଧ୍ୟାୟ ବଦଳିଛି, ସଡ଼କ ସୁରକ୍ଷା ଶିକ୍ଷା ଲେଖାଯାଇଛି, ରୋଡ଼ ସେଫ୍ଟି ଏଜୁକେସନ୍। ତ ଆପଣ ଏମିତି ଡାଉନଲୋଡ଼୍ କରି ପଢ଼ିପାରିବେ, ସବୁ ବିଷୟକୁ ଡାଉନଲୋଡ଼୍ କରିପାରିବେ। ପ୍ରତ୍ୟେକ ଚାପ୍ଟର ଯେଉଁ ବଦଳିଛି, ସବୁ ସେଠି ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଏଇଭଳି ଭାବରେ ଆପଣ ଘରେ ବସି ଲକଡାଉନ୍ ସମୟରେ ବଦଳିଥିବା ବିଷୟ ସବୁ ଡାଉନଲୋଡ଼୍ କରି ନିଜ ମୋବାଇଲ୍ ଫୋନ୍ରେ ପଢ଼ିପାରିବେ। ଆପଣ ଯଦି ରୁଦ୍ର ଷ୍ଟଡ଼ି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଶିକ୍ଷା ସମ୍ବନ୍ଧୀୟ ପ୍ରତ୍ୟେକ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ସାମିଲ ହେଇ ରୁହନ୍ତୁ। ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ସିଧାସଳଖ ନୋଟିଫିକେସନ୍ରୁ ଭିଡ଼ିଓ ଓପନ୍ କରି ଦେଖିପାରିବେ।